କିଛି ସମୟ ପରେ ବର ଆସିଥାନ୍ତା, ଖୁସିର ମାହୋଲ ଥିଲା। ହେଲେ ବାହାଘର ପୂର୍ବରୁ ପ୍ରେମିକ ସହିତ ଫେରାର ହୋଇଗଲା ମଙ୍ଗୁଳା କନ୍ୟା। ଇଏ ହେଉଛି ବଲାଙ୍ଗୀର ଜିଲ୍ଲା ବୁଢ଼ୀ ସିଂ ଢୋଲ ଗାଁର ଘଟଣା। ଆଜି ପଟୁଆପାଳି ଗାଁର ଧୀରୋଜଙ୍କ ସହିତ ବୁଢ଼ୀ ସିଂ ଢୋଲ ଗାଁର ମାଧବୀଙ୍କ ବାହାଘର ହୋଇଥାନ୍ତା। ଏଥିପାଇଁ ବନ୍ଧୁ ବାନ୍ଧବ ଆସିସାରିଥିଲେ, ଭୋଜି ଭାତର ଆୟୋଜନ ବି ହୋଇଥିଲା। ଜାନି ଯୌତୁକ ଦେଇ ଝିଅକୁ ବାହା ଦେଇଥାନ୍ତେ ମା ବାପା, ହେଲେ ତା ପୂର୍ବରୁ ଝିଅ ଫେରାର ହୋଇଗଲା। ତେବେ ଝିଅ ନିଖୋଜ ହୋଇଥିବା ନେଇ ପୁଇଁତଲା ଥାନାରେ ଏଫ୍ଆଇଆର୍ ଦେଇଛନ୍ତି ବାପା। ଯେତେବେଳେ ଫୋନ୍ କଲା, କିଏ କହିଛି ଫୋନ୍ ବୋଇନି ଯେ ମୁଇଁ ନି କହେ ବୋଲିକି ଝିଅ ଲୁକାଲା, ଯେ ତାର ଆବାଜରୁ ମୁଇଁ ଜାନି ଯେ ଏଇଟା ମତେ ବାବୁଲୁ କପ କହିଛେ ବୋଇଲା। ଯେ କାଁ କରି ବାବୁଲୁ କପ ତତେ କଲା ବୋଇ, ତୋର ବରାତି କେବକେ ଆବା ବୋଇଲା। ସେନୁ ତୋର ଝିଅ କେ ଜାନି ଯେ ଘରେ ଘରେ ବୋଇନି, କେନ୍ତା ଇ ଫୋନ୍ କଲା ମତେ ନି କଲା, ଝିଅ କେ କଲା ବୋଇନି। ଶୁଇ ପଡ଼ନି ଯେନ୍ତା ତୋର ବାର ଫାଲି କରି ରାସ୍ତାରେ ନି ଯାଇ, ସବେ ଝିଅ ବହୁଣୀ ଯୁଗି କରି ରହିଛୁ, ବାରି ବାଟେ କରି ପଳେଇ ଯାଇଛି। ହଁ, ଆଜି ସକାଳୁ ପିନ୍ଧାନି ଥିଲା ଯାକି ସାରିଥିନୁ ବୋଲେ କାହା କେନ୍ତା କି ଆମର ଝିଅ ବହୁଣୀ ଆଇଥିଲେ ନ କାଲୁ। ଗୋଟେ ଆଡେ ହେଇ ସାରିଲାନ, ଗୋଟେ ଆଡେ ଭୁଇ ଖାଇକି ସବୁ ଆଇ ସାରିଲନ, ଗୋଟେ ଖର୍ଚ୍ଚା ହେଇ ସାରିଲାନ, ତୁ କାହିଁ କଥା କହୁଛୁ ମୁଁ ବୋଲି ଯେ ନାଇଁ ମୁଇଁ ତୋତେ ଦେବେ କି ନି ଦେବେ ବୋଲି କରି ମୁଁ ଭାବିଲି ଆର ଏଟା କଥା କହିଲି ବୋଇଲା। ଏଟା ହେତ୍କି ନ କହିଲା ଆର ଆଜ୍ଞା, ମୁଇଁ ତମର ମୋର ପୁଅ ଲାଗି ନେବାର ଲାଗି ଶୁଏ କଲି ଯେ ନି ଶୁଇଲା।